ଦେଖନ୍ତୁ ଷ୍ଟ୍ରେ ଡଗ୍ ବା ବୁଲା କୁକୁର ଏମାନେ ହେଉଛନ୍ତି ସ୍ୱାଧୀନ ହିସାବରେ ବୁଲିବା କଥା। ତାଙ୍କ ପାଇଁ ଯେଉଁ ଆଇନ ଅଛି ସେମାନେ ଯଦି ଏଇଭଳି ଭାବର ସ୍ୱୀକାର କାମୁନା ଦେଖନ୍ତୁ ତାକୁ ଅଡ଼ୁଆ ଲାଗୁଛି ବୋଲି ସେ ତାକୁ କାମୁଡ଼ୁଛି। କାମୁନା ଭଲ ହେଇଯିବ। ଦେଖୁଛନ୍ତି ତ ସେ କୁକୁର ଛୁଆଟିକୁ କିଭଳି ଭାବରେ ମୁଁ ଆପଣମାନଙ୍କୁ ଭିଡ଼ିଓ କରି ଏଥିପାଇଁ ଛାଡ଼ୁଛି। ଧାରା IPC 428 429 ଏବଂ ଦ ପ୍ରିଭେନ୍ସନ୍ ଅଫ୍ କ୍ରୁଏଲ୍ଟି ଟୁ ଆନିମଲ୍ସ ଆକ୍ଟ 1960 କାମୁନା ଏତେ ଜିନିଷ ଥାଇକି ଆମର କୌଣସି ସଚେତନତା ନାହିଁ। ଯଦି ସଚେତନ ଥାଆନ୍ତା ଲୋକେ କ'ଣ କୁକୁର ମାଙ୍କଡ଼କୁ ବାଡ଼େଇଥାନ୍ତେ? ଦେଖନ୍ତୁ ମୁଁ ଆପଣମାନଙ୍କୁ ସର୍ଟ କରି ଭିଡ଼ିଓ ଛାଡ଼ୁଛି। ଏଇଭଳି ଭାବରେ ଛାଡ଼େ ନା ମୋତେ ଲାଗୁନି କାହିଁକି ଇଏ 15 ଦିନ ଇଏ ହାତରେ ତା ଗୋଡ଼ରେ ଯେଉଁ ବ୍ୟାଣ୍ଡେଜ୍ ବନ୍ଧା ହେଇଛି ମୋତେ କାହିଁ ଲାଗୁନି ଇଏ 15 ଦିନ ରଖିଲା ଭଳିଆ। ଗୋଟେ ଦିନ ରଖିବା ଭିତରେ ଦେଖନ୍ତୁ ସେ କ'ଣ ହେବ କେମିତି ହେଉଛି। କାରଣ ସେ ଜଣେ ଦେଶୀ କୁକୁର ବାହାରେ ବୁଲିବା କଥା। ତାକୁ ଯଦି ଏଭଳି ବାନ୍ଧିକି ରଖେ ମୁଁ ଆଜି ଚେନ୍ କରି ଆଣିଥିଲି ସେ କିଛି ଲାଭ ହେଲା ନାହିଁ। ଯାହା ସବୁ ଖର୍ଚ୍ଚ ବାର୍ଚ୍ଚ ହେଲା ସବୁ କିଛି ନାହିଁ। କିନ୍ତୁ ପିଲାଟା ଭଲ ହେଇଯାଉ।